तीनटारे मते गुपचुप दे। A few moments later. हाय गाइस, जय जगन्नाथ समस्त नमस्कार और समस्त दिल से भल पाइबा। आज आप तो थंबनेल देखी जान लेते आज क्या देखा कर जाऊँ मो बेस्टी को आ मो बेस्ट फ्रेंड से आज जाऊँ कहीं आम घर ठार घर हूँ 50 ରୁ 60 किलोमीटर दूर। जदि सी किसी तार मार्केटिंग करार थिला कि फोन कला कि आसे जीवा मार्केटिंग करके आसिकी गोटे छाड़दे तो देख हाथ चिन्ह समस्या साइलेंट बॉय स्वराज इंस्टाग्राम आईडी कर आणिकी मार्केटिंग किसी करी नहीं छाड़दे। सी मत गोटे जिन दबार था मत देनी आज से दब आबे भी जाऊँगी पाखक से कल एवं भी जस्ट करला एबे भी आम बाहरी गलु जस्ट जा पहुँचिकी वीडियो स्टार्ट करिया पाखु कहीं आज से बहुत बेजी दबार अच्छी ना चलो आगे पुलिस गाड़ी आम जाऊन कहीं आम हेलमेट ना तथा गोटे सांस कर काटे दे आसनी ये कह चल पलैबा डर तार डर लगे देख मुझे देख इस डर लगे से कह पलैबा कौन से आस फोन कर ठीक अच्छे आसु
ଅପେକ୍ଷା କରିବା 5-10 ମିନିଟ୍ ତାପରେ ନହେଲେ କଟିଯିବେ ଆଉ। ତିନିଟାରେ ମୋତେ ଗୁପଚୁପ୍ ଦେଉଛି। ତୁ କ'ଣ ଖାଇବୁ? ଆଚାର ଖଟା ଦୋକାନ କ'ଣ ଖାଇବୁ? କିଛି ଖାଇବୁ ନା? କ୍ୟାମେରା ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଚ୍ଛା ମତେ ଗୋଟେ ଡ୍ରେସ୍ ଦେଖେଇବ। ये बाबूराव का स्टाइल है। ଖାଲି ଖରା ଦିନ ପାଇଁ ये बड़ी अच्छी बात कही है। ତୋ ପାଇଁ କେତେ ସମୟ ଛିଡ଼ା ହେଇଯାଉଛି ନା? 7, 8, 9, 10 ମିନିଟ୍ ଛିଡ଼ା ହେଇଛି। ଆଚ୍ଛା ଖାଇ ଘରକୁ ପଳେଇ ନା? ଆଚ୍ଛା ଶୀତ ହେଉଛି। ଆମ ସାଙ୍ଗ ପଇସା ରଖ ପଇସା ମୁଁ ଦେବି ରଖ। ଆଚ୍ଛା ତାକୁ ଗୋଟେ ଦଉନା, ତାକୁ 3ଟା ଦଉନା, ତାକୁ ଯୋଉଟା ଦବ ମତେ ବି ସେଇଟା ଦବ। ଗରମ ହଉଛି ସତରେ। ଦେଖନ୍ତୁ ତା ପାଇଁ ବହୁତ ସମୟ ୱେଟ୍ କଲା ପରେ ବି ସେ ଆସିପାରିଲାନି। ଦେଖ ଏଇଟା କୁସୁମା, ଦେଖ ତା ପାଇଁ ବହୁତ ସମୟ ୱେଟ୍ କଲୁ ଆସିଲାନି, ଭିଡ଼ିଓ ବି ବନେଇ ପାରିନି କାହିଁକିନା ବହୁତ ପ୍ରୋବ୍ଲେମ୍ ଥିଲା ସେଠି ହେଲା। ତୁ ଇଆଡ଼ୁ ଟିକେ ପଳେଇ ଭଲ ଦେଖା ଖରାରେ କାହିଁ ଛିଡ଼ା ହେଇଛୁ ଝାଳ କରି। ଆଉ ଇଏ କହୁଛି ଯେ କ'ଣ କହୁଛି ଆଖିରେ କଳା ମାନେ ହାଣ୍ଡି କଳାକୁ ଯେତିକି ସେ ମାରିଯାଇଛି ହେଲା। ଆଉ ସେ ଛୁଆଟା ତାର ବୁଲୁଛି। ସିଏ ବାବା ଆମର ସିଏ ମତେ ତୁ ହେଲା ଆଜି ଭିଡ଼ିଓ ଚାଲିଛି ବୋଲି ସେ ମତେ କହୁଛି ତମେ ହେଲା। ତ ସଦାବେଳେ ତୁ କିଏ ଜାଣେ ମତେ ତ ସେ ତୁ ଆଜି ଭିଡ଼ିଓ ଖାଲି କରୁଛି ସେ ତମେ କହୁଛୁ ସତ କଥା। ତୁ କହୁନା ହଁ ଆଜି କ'ଣ ତମେ କହୁଛୁ? ଆଚ୍ଛା ସେଥିପାଇଁ। ଆଚ୍ଛା ଏତେ ସୁନ୍ଦର ହବାର ରହସ୍ୟ, ଏତେ ସୁନ୍ଦର ହବାର ରହସ୍ୟ। ଛାଇକି ପଳେଆ ବସ୍ ବସିକି ଦେଖ ଏଇଟା ପିଇ ସାରିକି ତାର ଭିଡ଼ିଓ କରିବା ନହେଲେ ସେ ମୋ ତାର ଖାଇ ମୋର ଖାଇଦେବ କରିବା ନହେଲେ ସେ ତାର ଖାଇ ମୋର ଖାଇଦେବ, ତାର ବି ଖାଇଦେବ। ସିଏ ଆଗତୁରା ଖାଇଦେଇଛି, ତାର ଆଉ ଖାଇପାରିବନି, ତାର ମୋର ଖାଇଦେବ ଆଉ। ଦେଖେନ୍ ପଢ଼ିଛି ବୁଝିଲ। ଏତେ ସମୟ କହିକି ଏତେ ସମୟ ମାନେ ତୁ ଏତେ ଶୀଘ୍ର କହିକି ଏତେ ସମୟ ଲେଟ୍ କଲୁ। ଆସିଲା ବେଳେ ତ ଭିଡ଼ିଓ କରି ହେଲାନି ଜାଣିଛ, ପ୍ରୋବ୍ଲେମ୍ କିଛି ହେଇଗଲା ଆରିତେ ସକାଳେ ଲେଟ୍ରେ ଆସୁଛି। ଦେଖ ହାଇଟ୍ ଦେଖନ୍ତି ସେଇଟା ଆସିଲା କିଏ ସିଏ ଛୋଟ ନା ସେ ଏଇଦିନ ମତେ अरे कहना क्या चाहते हो? थाईलैंड मारियो हमको जिंदा मत छोड़ो सालो। तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के। उसको थोड़ा इंग्लिश आता है, उसको उड़िया नहीं आता। आई डोंट टेल मी ये बड़ी अच्छी बात है। उसका पीछे जो कैमरा धर रहा है उसका नाम है साइलेंट बॉय स्वराज। मेरा नाम है क्या कुमार 85। उसका नाम नहीं पता है, उसको बोलेगा
ସତରେ ସୁଜି ସମସ୍ତେ ଡାକିବେ କଣ ସୁଜି ତୋ ନା ସତରେ କଣ ସୁଜି ନା ଦେଖ ଛୁଆ କାଠେଇ ପାଇଲାଣି ଖୋଲୁନି ହେଲା ଖୋଲନା ତଥାପି ଥାଉ କିନ୍ତୁ ତୁ ମଧ୍ୟ ଧମକ ଫମ ଫୋନ୍ ଦେଉଛୁ ମାରିନି ଇଏ କରିବି ସେ କରିବି ତମ ଗାଁକୁ ଆଇ କିଛି କରିପାରିଲାନି ଦେଖିଲ ଏଇ ସାମ୍ନାରେ ଚାଙ୍କେଟ ପାଖରେ ବି ଅଛି ସେ କିଛି କହିପାରିନି ସେ ଖାଲି ଫୋନ୍ରେ ମାରିନି ଆସେ ଇଏ କରିବି क्या सीन है बटन है उस पे अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूँ, मुझे